ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଆପଣ ଭଲସେ ଜାଣିଥିବେ କି 1999 ମସିହାରେ ଯେତେବେଳେ କାର୍ଗିଲରେ ଯୁଦ୍ଧ ଚାଲିଥିଲା, କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ନେତୃତ୍ୱରେ ଆମ ଭାରତୀୟ ସେନା କାର୍ଗିଲରେ ବିଜୟ ଲାଭ କରିଥିଲା ଆଉ ପାକିସ୍ତାନକୁ ତା ଭାଷାରେ ଶିଖେଇଥିଲା, ପୁରା ଧୂଳିସାତ କରିଥିଲା ଆଉ କାର୍ଗିଲକୁ ବିଜୟ କରିଥିଲା। ତାଙ୍କ ନିଜ ଜୀବନକୁ ହରେଇ ଆମ ଇଣ୍ଡିଆନ୍ ଆର୍ମିର ସମସ୍ତ ହିରୋମାନେ ତା ନିଜ ଜୀବନ ହାରିଥିଲେ। କ'ଣ ପାଇଁ ନା ଆମ ଭାରତ ମାତାକୁ ବଞ୍ଚାଇବା ପାଇଁ, ଭାରତବାସୀମାନଙ୍କୁ ଶାନ୍ତିରେ ରହିବାକୁ ଦେବା ପାଇଁ। ସେବେଠୁ ଏବେ ପର୍ଯ୍ୟନ୍ତ ସବୁ ବର୍ଷ ଆମେ ବିଜୟ ଦିବସକୁ ବହୁତ ଧୁମଧାମରେ ପାଳୁ, କାର୍ଗିଲ ବିଜୟ ଦିବସକୁ ମନେ ରଖୁ। କ'ଣ ପାଇଁ ମନେ ପକାଉ ଜାଣିଛନ୍ତି କି? ଯେଉଁମାନେ ବୀରଗତିକୁ ପ୍ରାପ୍ତ କରିଛନ୍ତି, ଯେଉଁ ଭାରତୀୟ ସେନାମାନେ, ଯିଏ ଆମ ରିଅଲ୍ ହିରୋ, ଯିଏକି ଆମର ରୋଲ୍ ମଡ଼େଲ୍ ହେବା ଦରକାର, ସେମାନେ ଯେତେବେଳେ ବୀରଗତିକୁ ପ୍ରାପ୍ତ କଲେ ଆଉ ଆମ ପାଇଁ, ପୁରା ଦେଶ ପାଇଁ ଜୀବନ ଦେଇ ଦେଇଥିଲେ, ତାଙ୍କୁ ଆମେ ସବୁ ବର୍ଷ ମନେ ପକାଇବା, ତାଙ୍କୁ ଏ ଦିନଟା ଡେଡିକେଟ୍ କରିବା, ତାଙ୍କୁ ସେ ରେସପେକ୍ଟର ସହ ମନେ ପକାଇ ବହୁତ ଗର୍ବ ଅନୁଭବ କରିବା। ହେଲେ ଜାଣିଛନ୍ତି ଆଜି ବିସିସିଆଇ କେଉଁ ଟାଇପ୍ର ମନେ ପକାଇଛି? ବିସିସିଆଇ କେଉଁ ଟାଇପ୍ର ଗିଫ୍ଟ ଦେଇଛି ସେମାନଙ୍କୁ? ଯଦି ଜାଣିନାହାନ୍ତି, ମୁଁ କହିଦେଉଛି କି ବିସିସିଆଇ ଆଜି ଅଫିସିଆଲି ଏସିଆ କପ୍ର ସିଡ୍ୟୁଲ୍ ଆନାଉନ୍ସ କରିଦେଲା। ଆଉ ସେଥିରେ ସବୁଠୁ ହାଇଲାଇଟ୍ ପଏଣ୍ଟ କ'ଣ ଜାଣିଛନ୍ତି? ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ଅଫିସିଆଲ୍ ହେଇଗଲା 14 ସେପ୍ଟେମ୍ବରକୁ। ଆଉ ଆଇରନି ଏମିତି କି ଆଜି ହିଁ ବିସିସିଆଇକୁ ସିଡ୍ୟୁଲ୍ ଆନାଉନ୍ସ ହେଲା। ମୋହସିନ ନକଭି, ଯିଏକି ପାକିସ୍ତାନ ଚେୟାରମ୍ୟାନ୍, ସେ ଜାଣିକି କାର୍ଗିଲ ଦିବସରେ, maybe, I don't know ଏଥିରେ କିଛି ରିଲେସନ୍ ଅଛି କି ନାହିଁ, ସେ ଅଫିସିଆଲ୍ ତାଙ୍କ ସିଡ୍ୟୁଲ୍ ପଳେଇ ଆସିଲା ଆଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ହେବ 14 ସେପ୍ଟେମ୍ବରରେ। ଏବେ ଅଳ୍ପ ଦିନ ତଳେ ଆମେ କଥା ହେଉଥିଲେ ନା, ଡବ୍ଲ୍ୟୁସିଏଲ୍ରେ କେମିତି ଆମ ଭାରତୀୟ ଦଳ ଯାଇକି ପାକିସ୍ତାନ ସହିତ ଖେଳିବ? ଆମେ ତାଙ୍କୁ ବହୁତ ବ୍ୟାକ୍ଲାସ୍ ବି ଦେଲେ, ବହୁତ ନେଗେଟିଭ୍ ବି କହିଲେ ତାଙ୍କୁ। ଆଉ ସେ ଜିନିଷ ବନ୍ଦ ବି ହେଇଗଲା, ପୁରା ତ କ୍ୟାନସଲ୍ ହେଇଗଲା। ଭାରତୀୟବାସୀ ସମସ୍ତେ ବ୍ୟାକ୍ଲାସ୍ ଦେଲେ, ସମସ୍ତେ ହେଟ୍ କଲେ, ସମସ୍ତେ ବିରୋଧ କଲେ, ଡବ୍ଲ୍ୟୁସିଏଲ୍ କ୍ୟାନସଲ୍ ହେଇଗଲା। କାହିଁକିନା ଡବ୍ଲ୍ୟୁସିଏଲ୍ ଗୋଟେ ଛୋଟ ପ୍ରଡ଼କ୍ଟ, ବହୁତ କମ୍ ଆମାଉଣ୍ଟର ମନି ଇନଭେଷ୍ଟ ହେଇଛି। ହେଲେ ଏସିଆ କପ୍ରେ ଯେହେତୁ ଗୋଟେ ବହୁତ ବଡ଼ ରେଭିନ୍ୟୁ ଆସିବ, ବହୁତ ବଡ଼ ଆମାଉଣ୍ଟ ଇନଭେଷ୍ଟ ହେଇଛି, ବହୁତ ହାଇ ଲେବୁଲ୍ର ଗେମ୍ ହେବ, ତ ଏଠି ଆଉ ପେଟ୍ରିଓଟିଜମ୍ ବେଶୀ ଆଉ ଦେଖାଗଲାନି। ତାମାନେ ମନି ଡିସାଇଡ଼୍ କରିବ ଆମେ ପେଟ୍ରିଓଟିକ୍ କେତେ ପେଟ୍ରିଓଟିକ୍ ହେବା, କେତେ ଆମ ଦେଶକୁ ପ୍ରେମ କରିବା, ମନି ଡିସାଇଡ଼୍ କରିବ। ତ ଭାବନ୍ତୁ କେତେ ଶର୍ମନାକ ଜିନିଷ। ପେହଲଗାମ ହଲ୍ଲା ହେଲା, ଏତେ ବଡ଼ ଜିନିଷ ହେଇଗଲା, କେତେ କ'ଣ ହେଇଗଲା, ଏବେ ପର୍ଯ୍ୟନ୍ତ ବି ଏମାନଙ୍କ ଆଖିରେ ଟିକିଏ ବି ମାନେ ସେ ଦୃଶ୍ୟ ଦେଖାଯାଉନି ଏମାନଙ୍କୁ। ୟାର କେମିତି ତୁମେ ଏମିତିଆ କରିପାରୁଛ? ପାକିସ୍ତାନ ସହିତ ପୁଣି ମ୍ୟାଚ୍, ପୁଣି ଇଣ୍ଟରନ୍ୟାସନାଲ୍ ଏସିଆ କପ୍ରେ। ଆମେ ଭାବୁଥିଲୁ ଏସିଆ କପ୍ ତ ଛୋଟ ମୋଟ ଜିନିଷ ଛାଡ଼, ୱାର୍ଲଡ଼ କପ୍ ବି ଏମାନଙ୍କ ସହିତ ଖେଳ ହେବନି, ଟୋଟାଲ୍ ବ୍ଲାକ୍ ଆଉଟ୍ ହେବେ ଏମାନେ।